ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ ତରଫରୁ ଗୋଟିଏ ଜବ୍ ଅପଡେଟ୍ସ ଆସିଛି। ଏଥିରେ କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ ଅଛି, ଆପଣ କେମିତି ଆପ୍ଲାଏ କରିବେ, ଏହି ବିଷୟରେ ଆଜି ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବି ସଙ୍ଗେ ସଙ୍ଗେ ଆପଣ ନୋଟିଫିକେସନ୍ ପାଇପାରିବେ। ଏଠି ଦେଖିପାରୁଛନ୍ତି ମୁଁ ତାର ଯେଉଁ ନୋଟିଫିକେସନ୍ ଅଛି ଅନ୍ କରି ରଖିଛି, ଏଠି ଲେଖା ହେଇଛି ଫର୍ ଏଙ୍ଗେଜମେଣ୍ଟ ଅଫ୍ ଗେଷ୍ଟ ଫାକଲ୍ଟି ପାଇଁ ସେମାନେ ଇନ୍ଭାଇଟେସନ୍ କରିଛନ୍ତି। ଯଦି ଏଥିରେ ଦ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ଇଜ୍ ଗୋଇଂ ଟୁ କଣ୍ଡକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ଏଥିରେ ହେବ। ଫାକୁଲ୍ଟି ସବୁ କ'ଣ ଅଛି, ଆପଣଙ୍କର ସବଜେକ୍ଟ ଇଂଲିଶ, ସଂସ୍କୃତ, ଇକୋନୋମିକ୍ସ, ଏଜୁକେସନ୍, ଷ୍ଟାଟିଷ୍ଟିକ୍ସ ପାଇଁ ସେମାନେ ଏଥିରେ 24/1/2020 9 ଟାଇମ୍ରେ ଆପଣଙ୍କର ରିପୋର୍ଟିଂ ଅଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କୁ ଯିବାକୁ ପଡ଼ିବ ସେମିତି। ତାପରେ ଆଉ ଗୋଟେ ଯେଉଁ ସବଜେକ୍ଟ ଅଛି ଆନ୍ଥ୍ରୋପୋଲୋଜି, ବାୟୋଡାଇଭର୍ସିଟି, କନ୍ଭର୍ଜନ୍, ନେଚୁରାଲ ରିସର୍ଚ୍ଚ, ମ୍ୟାଥମେଟିକ୍ସ ଆଣ୍ଡ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଆପଣଙ୍କର 25/1/2020 9ଟାରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଆପଣଙ୍କର ଭେନ୍ୟୁ କ'ଣ ରହିବ, CUO ମେନ୍ କ୍ୟାମ୍ପସ୍ ସୁନାବେଡ଼ା କୋରାପୁଟ 7603004ରେ ଆପଣଙ୍କର ଭେନ୍ୟୁ ରହିବ। ତାପରେ କ'ଣ ଅଛି ଜାଣିନେବା, ଦ ଏଙ୍ଗେଜମେଣ୍ଟ ଇଜ୍ ପ୍ୟୋରଲି ଟେମ୍ପୋରାରୀ, ମିନିମମ୍ ଏଲିଜିବିଲିଟି କ୍ୱାଲିଫିକେସନ୍ ଶାଲ୍ ବି ଏଜ୍ ପର୍ UGC ରେଗୁଲେସନ୍ ମିନିମମ୍ କ୍ୱାଲିଫିକେସନ୍ ଫର୍ ଆପଏଣ୍ଟମେଣ୍ଟ ଟିଚର୍ସ 2018। ଏଜ୍ ପର୍ UGC ରେଗୁଲେସନ୍ ହିସାବରେ ଆପଣଙ୍କର ଟିଚର୍ସ ପାଇଁ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ସେଇଟା ଦରକାର। ଦ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଶାଲ୍ ବି ପେଡ୍ ଏନ୍ ଅନରେରିୟମ୍ ଆପଣଙ୍କୁ ମିଳିବ 1500 ପର୍ ଲେକ୍ଚର୍, ସବଜେକ୍ଟ ଟୁ ମ୍ୟାକ୍ସିମମ୍ ଅଫ୍ 50,000 ପର୍ ମନ୍ଥ ଆପଣଙ୍କର ହିସାବରେ ଆପଣଙ୍କୁ ଯେଉଁ ଅନରାରିୟମ୍ ଆପଣଙ୍କୁ ମିଳିବ। ଦ ରିଜର୍ଭେସନ୍ ଫର୍ ଏଙ୍ଗେଜମେଣ୍ଟ ଅଫ୍ ଗେଷ୍ଟ ଫାକଲ୍ଟି ୱିଲ୍ ବି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯାହା ନିୟମ ଅଛି ସେହି ହିସାବରେ ଆପଣଙ୍କର ଏଙ୍ଗେଜମେଣ୍ଟ ରହିବ। ଏଠି ତାର ୱେବସାଇଟ୍ ଦିଆହେଇଛି, ଏହି ୱେବସାଇଟ୍ରେ ଆସିକି ଆପଣ ଏଠିକି ନୋଟିଫିକେସନ୍ ଅଛି, ନୋଟିଫିକେସନ୍ କ୍ଲିକ୍ କରିକି ଆପଣ ରିକ୍ରୁଟମେଣ୍ଟ ଅଛି ଏହି ଡିପାର୍ଟମେଣ୍ଟରେ ଆସି ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଖୋଲିବ, ଏଠି ଦିଆହେଇଛି, ଏଇଟାକୁ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ। ସେମିତି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଡିଟେଲ୍ସରେ ପଢ଼ିପାରିବେ। ଏହାପରେ ଆଉ ଗୋଟେ ଜବ୍ ଅପଡେଟ୍ ସାର୍, ସେଥିରେ ବନ୍ଧୁଗଣ ଓଡ଼ିଶା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ତରଫରୁ ଆପଣଙ୍କର ଗୋଟେ ଜବ୍ ଆସିଛି, ଆକାଉଣ୍ଟସ୍ ଅଫିସର ପାଇଁ ସେମାନେ ଆପ୍ଲିକେସନ୍ ଇନଭାଇଟ୍ କରିଛନ୍ତି। ଆପଣଙ୍କର ପେ ସ୍କେଲ୍ ରହିବ 15,600ରୁ 29,100 ପର୍ଯ୍ୟନ୍ତ, ଆପଣଙ୍କର ଗ୍ରେଡ୍ ପେ 5400 ରହିବ, ଲେଭେଲ୍ 12 ଆପଣ ରହିବ। ଏଥିରେ ଆପଣଙ୍କୁ DA ଆଲାଉନ୍ସ ସବୁ ଏଜ୍ ପର୍ ORP ରୁଲ୍ ହିସାବରେ ଆପଣଙ୍କୁ ମିଳିବ। ଗୋଟେ ପୋଷ୍ଟ ରଖାଇଛି ଏଥିରେ, ଗୋଟେ ପୋଷ୍ଟ ଅଛି ଆକାଉଣ୍ଟ ଅଫିସର ପାଇଁ, ଆପଣ ଏଥିରେ ଯଦି ଇଚ୍ଛୁକ ଅଛନ୍ତି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କଣ୍ଟେନିଂ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ପେ ସ୍କେଲ୍, ଏଜ୍ ଲିମିଟ୍, ଏହିସବୁ ଡିଟେଲ୍ସ ଆପଣଙ୍କର ଯେଉଁ ତା'ର ୱେବସାଇଟ୍ ଅଛି www.orsac.gov.in ଯାଇକି ଆପଣ ସେଇ ପୋର୍ଟାଲକୁ ଯାଇକି ଆପଣ ଲାଷ୍ଟ ଡେଟ୍ ରଖାଇ 17/2/2020, ବାକି ଡିଟେଲ୍ସ ଆପଣ ଏଇ ୱେବସାଇଟ୍ରେ ଯାଇକି ଆପଣ ଜାଣିପାରିବେ। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିବା ପାଇଁ ଆକାଉଣ୍ଟସ୍ ଅଫିସର ପାଇଁ ଗୋଟେ ପୋଷ୍ଟ ଅଛି, ଯଦି ଆପଣ ଭାବୁଛନ୍ତି ଆପଣ ଏଲିଜିବଲ୍ ଅଛନ୍ତି ତାହେଲେ ନିଶ୍ଚୟ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।